अरे ये कौन पूरा नखटा बाहरी आइला। अरे ମୁଁ କହୁନଥିଲି 10,000 ଟଙ୍କା ଦେଇ ପାର୍ଲରରୁ ଆସିଛି ବୋଲି ମୋ ଛୋଟ ନଖ ନା ସେ ଲମ୍ବା ନଖ ଲଗେଇ ଦେଇଛନ୍ତି। इट्स ओके आई विल मैनेज। ଯଦି କିଛି ଖରାପ ନ ଭାବନ୍ତ ମୁଁ ତମ ଆଖି ଗୋଟେ କିସ୍ କରିପାରିବି। अरे ये कौन किस करू करू पूरा आखि पताटा बाहरी आइला। अरे ମୁଁ କହୁନଥିଲି ब्यूटी पार्लर ଯାଇଥିଲି 10,000 ଟଙ୍କା ଖର୍ଚ୍ଚ କରିକି ଆସିଲି। ମୋ ଆଖି ପତା ଟିକେ ଛୋଟ ତ ସେ ଡୁପ୍ଲିକେଟ୍ ବାଲା ଲଗେଇ ଦେଇଥିଲା। ओहो इट्स ओके आई विल मैनेज। थैंक्स। ଯଦି କିଛି ଖରାପ ନ ଭାବନ୍ତ ମୁଁ ତମ ଓଠକୁ ଗୋଟେ କିସ୍ କରିପାରିବି। अरे ये कौन चुटीरे हाथ मार मोर अधा चुटी बाहरी आइला। ओहो ମୁଁ କହୁନଥିଲି ମୁଁ 10,000 ଟଙ୍କା ପାର୍ଲରରେ ଖର୍ଚ୍ଚ କରିକି ଆସିଛି। କଥା କ'ଣ କି ମୋ ଚୁଟିଟା ଟିକେ ଛୋଟ ଛୋଟ ସେ ପାର୍ଲର ବାଲା ଡୁପ୍ଲିକେଟ୍ ଚୁଟି ଲଗେଇଦେଲା ଆଉ କହିଲା କି ଟିକେ ଲମ୍ବା ଦେଖାଯିବ। ओ माय गॉड आउ केते कोन मैनेज करिया पड़िबो हम कुछ बुझी पारने।